ଆସିଛି ତା ମାନେ ମନୋଜ ଜାଣିଛି କି ନାହିଁ ବହୁ ପିଲାର ଖୁସି ଖବର ମୋ ମାଲ ମୋ ଧନ ମୋ ସୁନା ଓହୋ ଲଭ୍ ୟୁ ଟୁ ଖା ଲୋ ମା ଖା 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 ଆରାମସେ ବସିକି ଆଚାର ଖା ଅନେଲୁ ଏଇଠି ତୁ ଖା ଆଉ ଯଦି ଖାଇବୁ ନା ମୁଁ ବଜାରରୁ ସବୁ ରକମର ଆଚାର ମଗେଇକି ଘରେ ପୁରା ଭର୍ତ୍ତି କରିଦେବି ତୁ ତୁ ଖାଇବୁ ଆରାମସେ ଖାଇବୁ ପ୍ରଭୁ ଶାଶୁମା କ'ଣ କଲେଣି ଆଚାର ଆଣିବେ ଶାଶୁମାଙ୍କର କ'ଣ ହବ କି ଶାଶୁମା ତମେ ଜମା ବି ଟେନସନ ନିଅନି ଆକା ମୁଁ ମୋର ମାଆକୁ କହିକି ଆମ ଗାଁରୁ ତାଇରେ ଯେତେ ଯାକ ଆଚାର ଅଛି ସବୁ ତମ ପାଇଁ ମଗେଇଦେବି ତମେ ସବୁ ଖାଇବ ମୁଁ ଢେର ପଡ଼ିକି ବସିବ ଘର ସାରର କାମ ମୁଁ ଆକା କରିବି ନାଇଁ ନାଇଁ ଗୋଲିଟା ନା କ'ଣ ତୁ କ'ଣ କାମ କରିବୁ ମୁଁ ମୋ ବସିରେ ବି ତୁ କାମ କରିବୁ ଜମା ନୁହଁ ତୁ ବସିବୁ ଖାଲି ଆଚାର ଖାଇବୁ ମୁଁ ସବୁ କାମ କରିଦେବି ମୁଁ କ'ଣ ତମ ନିଜ ଝିଅ ନୁହଁ ତମେ ଏଇଠି ପର ପୁର ଭାବିଲ ତମେ ଆକା ସମାନେ ବସିବ ସବୁ ଘର ସାରା ପାଇଟେ ମୁଁ ଆକା କରିଦେବି ଆଲୋ ନାଇଁ ଲୋ ଏତେ ବଡ ଖୁସି ଖବର ତୁ କାଇ କାମ କରିବୁ ତୁ କାମ କରିବୁନି ତୁ ବସି ଖାଇବୁ ମୁଁ କାମ କରିବି ନାଇଁ ବା ତମେ ଆକା ବସିବ ମୁଁ କାମ କରିବି ତୁ ପିଲା ଜନ୍ମ କରିବୁ ତୁ କାମ କରିବୁ ଖଟେଇବୁ ନା ହେଇପାରିବନି ମୁଁ କାମ କରିବି ଆଉ ପିଲା ଜନ୍ମ କରିବି ଆଲୋ ତୁ ସେଠି ଅଧ ପ୍ଲେଟ ସେଠି ଆଚାର ଧରିକି ବସି ଖାଉଛୁ ମୁଁ ଦେଖିକି ଭାବିଲି ନା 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 ଆଉ ତାଙ୍କର ଦେଖୁନ ଏକ ଦୁଇ ତିନି ଚାରି ପାଞ୍ଚ ଛଅଟା ଆମ୍ବକୁ ମୁଁ ଗୋଟେ ଗୋଟେ ଏକା ଟେଷ୍ଟ କରୁଛି ଆରେ ସମାନ ଭାଗରେ ଖଟେ ଲାଗୁଛି କି ନାହିଁ ମନେ ଅଚାରରେ ଯଦି ଆମ୍ବ ପଡ଼ିଛି ସବୁତକ ତ ସମାନ ପରିମାଣରେ ଖଟା ଲାଗିବ ଆଉ ତୁ ଏକ ଦୁଇ ତିନି ଚାରି କରିକି ଛଅଟା ଯାକ ଏମିତି ଚାଟି ଚାଟି ଦେଖିବୁ ମନେ ମାଲ ଆଚାର ଖାଇ ଶୁଣ ମନୋଜ ତତେ ଏଠି ଆଣି ଛାଡ଼ିକି ଗଲା ତୁ ଟିକେ ସଣ୍ଠଣା ଶିଖିବୁ କାମ ଧନ୍ଦା ଶିଖିବୁ ବୋଲି ତେଣୁ ମତେ ଖାଲି ଗୋଟେ କଥା କହ ତୁ ଆସୁ ଆସୁ ସେ ସ୍ୱାଇଁ ଘର ପୁଅକୁ ଏମିତି କ'ଣ କହିଲୁ ମା ସାଇ ପଡ଼ିଶା ଟୁପୁର ଟାପୁର ହଉଛନ୍ତି ମା ତମେ କ'ଣ ଜାଣିଛ ସେ ବଦମାସ ଟୋକା କ'ଣ କରିଛି କ'ଣ ସେ ଯୋଉ ଆମ ସାମ୍ନା ଘର ଯୋଉ ଭାଉଜ ନାହାନ୍ତି ଝିଲି ତାଙ୍କର ଝିଅଟା ଯୋଉ ସ୍କୁଲ ଯାଉଛି ଏବେ ନୂଆ ନୂଆ କଲେଜ ସେ ପିଲାଟା ତାହିଁରେ ଗୁପଚୁପ ଖାଉଥିଲା ସେ ଟୋକା କିସ କଲା ତାକୁ ଯାଇ କହୁଛି ତାହିଁରେ ତମେ ଯେତିକି ସୁନ୍ଦର ତମର ଚପଲ ସେତିକି ସୁନ୍ଦର ତାହିଁରେ ସେ ଝିଅଟା ସେ ଯୋଉ ମାଇଣା ପିଲାଟା କହିଲା ଦେଖିବ ନା ଚପଲ ଖୋଲି ତାପରେ ଟୋକା ପୁରା ନାଙ୍ଗୁଡ଼ୁ ଯାଇକି ଘରେ ପଶିଛି ସିଏ ତ ତାକୁ କହିଲା ସିଏ ତାକୁ ଚପଲ ଖୋଲି ଗୋଡ଼େଇଲା ବାଡ଼େଇବା ପାଇଁ ଏଥିରେ ତୋର କ'ଣ ଅସୁବିଧା ହେଲା ସେ ବଦମାସ ଟୋକା ମତେ କ'ଣ କହୁଛି ଚାନ୍ଦିନୀ ଭାଉଜ ତମେ ଏକା ଯେତିକି ସୁନ୍ଦର ତମ ଶାଢୀ ତାହିଁରେ ବେଶୀ ସୁନ୍ଦର ମୁଁ ଛାଡ଼ିଲି କିଏ କହିଲି ଖୋଲିବି ଶାଢୀ କ'ଣ ଗେଷ୍ଟ ଆସିଲେ ଗେଷ୍ଟ ଯାଇସାରନ୍ତୁ ତୋର ସେ ବୁଦ୍ଧି କିଆରୀରେ ମୁଁ ଯଦି ପାଣି ନ ମଡ଼େଇଛି ତାହେଲେ ମତେ କହିବୁ ହଁ ଏମିତି ବାସନା କାଠ ହେଇକି ଯା ଖୋଲ ଠିକ ଅଛି ପ୍ଲେଟ ଥୋଇକି ଯା।